ତେବେ ନମସ୍କାର ଦର୍ଶକ ବନ୍ଧୁ। ଆମ ଜୀବନର ଅଧିକାଂଶ ସମୟ କାମ କରିବାରେ ସାରି ଦେଇଥାଉ। ବାକିତକ ସମୟ ଫ୍ୟାମିଲି ସହିତ ସ୍ପେଣ୍ଡ କରିଥାଉ। ଅନେକ ୱିକେଣ୍ଡରେ ଯେକୌଣସି ଗୋଟିଏ ନୂଆ ସ୍ଥାନକୁ ବୁଲିବାକୁ ମଧ୍ୟ ଯାଇଥାଉ। ତେବେ ବୁଲିବା ସ୍ଥାନ କହିଲେ ଆମ ଓଡ଼ିଶାର ପୁରୀ ବେଳାଭୂମି ସମସ୍ତଙ୍କ ନଜରରେ ଆସିଥାଏ। କିନ୍ତୁ ଆଜିର ଭିଡ଼ିଓରେ ଆମେ କିଛି ଏପରି ସ୍ଥାନ ସମ୍ପର୍କରେ କଥା ହେବା, ଯାହାକୁ ଜୀବନରେ ଥରେ ହେଲେ ମଧ୍ୟ ବୁଲିଯିବାକୁ ନିଶ୍ଚୟ ମନ ହେବ। ନମ୍ବର 1, ସାଲାର ଡେ ୟୁନି ବୋଲିଭିଆ। ତେବେ ଫ୍ରେଣ୍ଡସ୍, ଆପଣମାନେ କେବେ ଆଇନା ଦେଖିଛନ୍ତି କି? ଅବଭିୟସଲି ଦେଖିଥିବେ, ବଟ୍ ମୁଁ ସେ ଆଇନା ସମ୍ପର୍କରେ କହୁନି। ମୁଁ କହୁଛି ବଡ଼ ଆଇନା, ମାନେ ତୁମ ଘର ଏତିକି ବଡ଼ ନୁହେଁ, ତାଠାରୁ ମଧ୍ୟ ବଡ଼। ସରି ଭାଇମାନେ, କିଛି ଏକ୍ଜାମ୍ପଲ୍ ପାଇଲିନି ତ ଏଇ ଏକ୍ଜାମ୍ପଲ୍ଟି ଦେଇଦେଲି। କିନ୍ତୁ ସାଲାର ଦେରେ ଦେଖିବାକୁ ଗଲେ ପ୍ରକୃତିର ସବୁଠାରୁ ବଡ଼ ଓ ଆକର୍ଷଣୀୟ ଆଇନା ଅଟେ। ଏଠାରେ ଥିବା ହ୍ରଦ ଯେତେବେଳେ ବରଫ ଆକାରରେ ଶୁଖିଯାଇଥାଏ, ତେବେ ସେବେ ଏହା ଗୋଟେ ପ୍ରାକୃତିକ ଆଇନା ପରିକା ଦେଖାଯାଇଥାଏ। ଏଠାରେ ପହଞ୍ଚି ଲାଗେ କି ଯେପରିକି ଆପଣ ସ୍ୱର୍ଗ ଦେଖିପାରିଛନ୍ତି। ଏଠାରେ ସୂର୍ଯ୍ୟ ଉଦୟ ଓ ଅସ୍ତ ଦେଖିବା ପାଇଁ ଅନେକ ସଂଖ୍ୟକ ଦର୍ଶକ ଏକାଠି ହୋଇଥାନ୍ତି। ନମ୍ବର 2, ରେଡ୍ ଫ୍ଲୁଇଡ୍ କେଭ୍, ଚାଇନା। ତେବେ ଦୀପାବଳି ହେଉ କି କୌଣସି ପର୍ବପର୍ବାଣୀ ହେଉ, ଦେଖିବ ଯେ ପିଲାମାନେ ଲାଗି ପଡ଼ିଥିବେ ଘର ସଜାଇବା ପାଇଁ, ଲିଚୁ ଲାଇଟ୍ ବିଶେଷ କରି। ତେବେ ରାତି ପହଞ୍ଚିଲେ ଯେଉଁ ଲାଇଟ୍ ଜଳିବ, ମାନେ ପୁରା ଏରିଆ ଲୋକ ଅନେଇ ରହିବେ। ଛାଡ଼ନ୍ତୁ, ତେବେ ଚୀନର ରେଡ୍ ଫ୍ଲୁଇଡ୍ ନାମକ ସ୍ଥାନ, ଯେଉଁଥିରେ ଦେଖିବାକୁ ମିଳିଥାଏ ପ୍ରାକୃତିକ ଲାଇଟ୍। ପୁଣି ଗୋଟିଏ କଲର୍ ନୁହେଁ, ଅନେକ କଲର୍ର ଲାଇଟ୍ ଏଠାରେ ଝଲସୁଥିବାର ଦେଖିବାକୁ ମିଳିଥାଏ। ତେବେ ଏହି ଲାଇଟ୍ ଗୁଡ଼ିକ କ'ଣ ପାଇଁ ବା କିପରି ଜଳୁଛି, ତା ପଛର ରହସ୍ୟ ଆଜି ପର୍ଯ୍ୟନ୍ତ କାହାକୁ ମଧ୍ୟ ଜଣା ନାହିଁ। ସ୍କେଲାଫଲ୍, ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ସ୍ଥିତ ସ୍କେଲାଫଲ୍ ମଧ୍ୟ ଗୋଟିଏ ରହସ୍ୟମୟ ସ୍ଥାନ ମଧ୍ୟରୁ ଗୋଟିଏ ଅଟେ। ଏହି ଗୁଫା ବହୁତ ଥଣ୍ଡା ଯୋଗୁଁ ତିଆରି ହୋଇପାରିଛି। ତେବେ ଯେଉଁ ସମୟରେ ଗ୍ଲେସିୟରର ନଦୀ ବରଫ ପରି ଜମିଯାଇଥାଏ, ତାହା ଏପରି କିଛି ଦେଖିବାକୁ ମିଳିଥାଏ। ତେବେ ଏହା ମଧ୍ୟ ଲାଇଟ୍ର ରିଫ୍ଲେକ୍ସନ୍ ଦେଇଥାଏ। ଏହା ମଧ୍ୟ ଗୋଟେ ପ୍ରକୃତିର ଅବୁଝା କହିଲେ ଚଳିବ। ନମ୍ବର 5, ରିଚାର୍ଡ ଷ୍ଟ୍ରେଚର, ମରିଟାନିଆ। ତେବେ ଏହି ସ୍ଥାନକୁ ନେଇ ସଦାସର୍ବଦା ବାଦ ବିବାଦ ଲାଗି ରହିଥାଏ। ଅନେକ ଲୋକ ଏଠାରେ ଉଲ୍କାପିଣ୍ଡ ପଡ଼ିଥିବାର କଥା କହୁଥିବା ବେଳେ ଅନେକ ଲୋକ ଏହାକୁ ଏଲିୟନ ମାନଙ୍କର କାରନାମା ବୋଲି କହିଥାନ୍ତି। ବୈଜ୍ଞାନିକମାନଙ୍କ ଲମ୍ବା ଖୋଜ ପରେ ଜଣାପଡ଼ିଛି ଯେ ପୂର୍ବରୁ ଏଠାରେ ଗୋଟେ ବଡ଼ ସମୁଦ୍ର ଥିଲା, ଯାହାକି ଶୁଖିବା ପରେ ଏହା ଦୁନିଆର ସବୁଠାରୁ ବଡ଼ ମରୁଭୂମିରେ ପରିଣତ ହୋଇଗଲା। ହଁ ଆଜ୍ଞା, ଏହା ସାହାରା ମରୁଭୂମିର ଏକ ସ୍ଥାନ ଅଟେ। ଜଳ ଓ ବାଲିର ମିଶ୍ରଣ ଫଳରେ ଏପରି କିଛି ଆକୃତି ସୃଷ୍ଟି ହୋଇଛି ବୋଲି ବୈଜ୍ଞାନିକମାନେ କହନ୍ତି।